କାଲି ଥିଲେ ସିଏ ଜଣେ ଦାଦନ ଶ୍ରମିକ, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ବଦଳାଇ ଦେଇଛି ତାଙ୍କର ପରିଚୟ। ଭଦ୍ରକ ଚାନ୍ଦବାଲି ବ୍ଲକ ବଡ଼ ଓସ୍ତିଆ ପଞ୍ଚାୟତ ପଣସପଡ଼ା ଗାଁର ଶିବପ୍ରସାଦ ଆଜିର ଜଣେ ସଫଳ ପରିବା ଚାଷୀ। ଶିବପ୍ରସାଦଙ୍କର ପନିପରିବା ଚାଷ ପାଇଁ ନା ରହିଛି ନିଜସ୍ୱ ଫାର୍ମ ପାଇଁ ଜମି, ନା ତାଙ୍କୁ ମିଳିଛି ସରକାରୀ ପ୍ରୋତ୍ସାହନ। ନିଜସ୍ୱ ଉଦ୍ୟମରେ 30,000 ଟଙ୍କାର ଅନ୍ୟର ଜମିକୁ ଲିଜ୍ ନେଇ ସେଥିରେ ବାହାର ରାଜ୍ୟର ଚାଷ ପ୍ରଣାଳୀରେ ଆରମ୍ଭ କରିଛନ୍ତି ପନିପରିବା ଚାଷ। ମାତ୍ର 1 ଏକର ପରିମିତ କ୍ଷେତରେ କରିଛନ୍ତି ବାଇଗଣ, କାକୁଡ଼ି, ଜହ୍ନି, କଲରା, ପୋଇ ଏବଂ ପୋଟଳ ଚାଷ। ଏବେ ଶିବପ୍ରସାଦଙ୍କ ପନିପରିବା କ୍ଷେତ ପାଇଁ ଜଳସେଚନର ସୁବିଧା ନଥିବାରୁ ଚାଷ ପାଇଁ ସମସ୍ୟା ରହିଛି। ହେଲେ ସେ ପମ୍ପ ସେଟ୍ ବ୍ୟବହାର କରି ସେ ଜାରି ରଖିଛନ୍ତି ତାଙ୍କର ପରିବା ଚାଷ। ଶିବପ୍ରସାଦ ଆରମ୍ଭରୁ 30,000 ଟଙ୍କାରେ ପନିପରିବା ଚାଷ ଆରମ୍ଭ କରି ଏବେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିଛନ୍ତି, ଯାହାକି ବାହାରକୁ ଦାଦନ କରିବାକୁ ଯାଇଥିବା ଯୁବକମାନଙ୍କ ପାଇଁ ଉଦାହରଣ ପାଲଟିଛି। ଯେବେଠୁ ଲକଡାଉନ ଆରମ୍ଭ ହେଲା ତା ପୂର୍ବରୁ ଜଷ୍ଟ ମୁଁ ଘରକୁ ଆସିଥିଲି, ଆସି ଦେଖିଲି ଯଦି ଏଇଭଳି ପରିସ୍ଥିତି ବାହାରେ ରହିବା ଅପେକ୍ଷା ନ ରହିବା ଭଲ, ତେଣୁକରି ଘର ପାଖରେ ମୁଁ ଚାଷ କାମ ଆରମ୍ଭ କଲି। ଚାଷ କାମ ମୋ ବାପାଙ୍କ ସାଙ୍ଗରେ ଆରମ୍ଭ କଲି, ଗୋଟେ ପ୍ଲଟ୍ ଲିଜ୍ ନେଲି, ନେଇକି ସେଥିରେ ଚାଷ କାମ ଆରମ୍ଭ କରିକି ଆଜି ଏତିକି କରିପାରିଛି, ଯିଏକି ପ୍ରତ୍ୟେକ ଦିନ ମୁଁ ଅତି କମ୍ରେ ତ 1,000 ଟଙ୍କାରୁ ଅଧିକ ରୋଜଗାର କରିପାରୁଛି। ତେଣୁ କରିକି ଗୋଟିଏ ଜିନିଷ କ'ଣ, ନିଜ ମନ ଭିତରେ ଦୃଢ଼ ସଂକଳ୍ପ ରହିବା ଦରକାର, ଯିଏକି ମୁଁ କରିପାରିବି, ଯଦି ମୁଁ କରିପାରିବି ତାହେଲେ ସବୁ କିଛି କରିବା ପାଇଁ ସମ୍ଭବ। ପୁଅ ବାହାରେ ଥିଲାବେଳେ ଆମେ ବି ବହୁତ ଅସୁବିଧାରେ ଥିଲୁ। ପୁଅ ଯେତେବେଳେ ବାହାରେ ଥିଲା ସେତେବେଳେ ପଇସା କୋଉଠି ଆମ କତିକି ଆସିପାରେ ନା, ଯାହା ପଇସା ଆସେ ଆମେ କି ପୁଣି ଧାର କରଜ କରୁ। କିନ୍ତୁ ଯେତେବେଳେ କରୋନା ରୋଗ ଆସିକି ସୃଷ୍ଟି ହେଲା, ମୁଁ ବାହାରେ ପୁଅକୁ ନେଇ ଆସିଲି ଏବଂ ନିଜ କର୍ମ ଭିତରେ ନିଯୁକ୍ତି କରାଇନି। ତେଣୁ ଯାହା ଫସଲ କରିଛୁ ଆମେ ଉନ୍ନତି ହେଉଛୁ, ତାହା ମଧ୍ୟ ଦେଶବାସୀର ଯିଏ ଯେମିତି ନେଇକି ଉନ୍ନତି କରିପାରୁଛନ୍ତି। ଆଉ ଏଇରକମ ମୋ ଭଳିଆ ଯେଉଁ ଭାଇମାନେ ରହିଲେ ଯଦି ସେଇଭଳିଆ ଉପକୃତ କରିବା, ଆମର କୌଣସି ଅଭାବ ପଡ଼ିବନି ବା ଆମେ ଦେଶବାସୀ ମାନେ ଅନଥା ସମୟକୁ ନଷ୍ଟ କରିବାନି। ବିଦେଶରେ ରହିବା ସମୟରେ ସେ ବିଭିନ୍ନ ପନିପରିବା ଫାର୍ମ ବୁଲି ଶେଷରେ ସେ ନିଜର ଏକ ଫାର୍ମ କରିବେ ଯୋଜନା କରି ଗାଁକୁ ଫେରି ଆସିଥିଲେ। ଆଜି ନିଜ ଗାଁରେ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଶିବପ୍ରସାଦ ତାଙ୍କର ଏହି ପନିପରିବା କ୍ଷେତରୁ ପ୍ରତିଦିନ 2,000 ରୋଜଗାର କରି ବେଶ ଖୁସିରେ ଅଛନ୍ତି। ଏଇରକମ ଯଦି ଯୁବକମାନେ ଚାଷ କରନ୍ତି ତାହେଲେ ନିଶ୍ଚିନ୍ତ ଆପଣଙ୍କର ସେ ଉନ୍ନତ କରିବେ, ଆଉ ତାପରେ ଏମାନଙ୍କୁ ବି ସରକାରୀ ସହାୟତା ଯାହା ଥିବ ଏମାନଙ୍କୁ ଯୋଗାଇ ଦିଆଯିବ। ଆଉ ଏଇରକମ ଚାଷ ଆମ ଭଦ୍ରକ ଜିଲ୍ଲା ଭିତରେ ବି କୌଣସି ଜାଗା ହେଇନାହିଁ। ଆମ ରାଜ୍ୟରେ କୃଷି ପ୍ରତି କେମିତି ଦାଦନ ଶ୍ରମିକମାନେ ଆକୃଷ୍ଟ ହେବେ ସେଥିପ୍ରତି ଚାଷୀଙ୍କର ଚାଷ ପାଇଁ ବାସ୍ତବ ପକ୍ଷେ ଜଳସେଚନ ବ୍ୟବସ୍ଥା କରିବା ସହ ଉନ୍ନତମାନର ବିହନ, ସାର ଓ କୃଷି ଉପକରଣ ଯୋଗାଇ ଦେଲେ କୃଷକମାନେ ଚାଷ ପାଇଁ ମନୋନିବେଶ କରିପାରିବେ। ଚାଷ କାମ ଯାହାର ସବୁ ସୁଖ ତାହାର, ତାହାକୁ ଆଜି ବାସ୍ତବରେ ପ୍ରମାଣ କରି ଦେଖାଇଛନ୍ତି ଶିବପ୍ରସାଦ, ଦାଦନ ଶ୍ରମିକରୁ ଆଜି ସଫଳ ଚାଷୀ। ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୌରବ। ଆଜି ପ୍ରତିଦିନ 1,000 ଟଙ୍କା ନିଜେ ରୋଜଗାର କରି ସମସ୍ତଙ୍କ ଏବଂ ଯୁବପିଢ଼ିମାନଙ୍କ ପାଇଁ ଏକ ଉଦାହରଣ ପାଲିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ଚାନ୍ଦବାଲିରୁ ଭାଗ୍ରେ ସେଠୀ, ଅର୍ଗ.ଇନ୍।